ସ୍ଥାନୀୟ ଅଞ୍ଚଳବାସୀଙ୍କ ଅନେକ ଦିନର ଦାବି ପୂରଣ ହୋଇଛି। ସୁକୋଜଳା ନାଳରେ ନୂତନ ପୋଲ ସମ୍ପର୍କ ସେତୁ ଆଜି ଲୋକାର୍ପିତ ହୋଇଯାଇଛି। ବାରିପଦା ପୌରପାଳିକା ପକ୍ଷରୁ 71 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳରେ ନୂତନ ପୋଲ ନିର୍ମାଣ କରାଯାଇଥିବା ବେଳେ ଏହାକୁ ଆଜି ସ୍ୱାଶାସନ ଦିବସ ଅବସରରେ ଲୋକାର୍ପଣ କରାଯାଇଛି। ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଓ ବିଧାୟକ ପ୍ରକାଶ ସୋରେନ ଉପସ୍ଥିତ ରହି ଏହାକୁ ଲୋକାର୍ପିତ କରିଥିଲେ। ତିନି ମହଲା ଭଡ଼ାଘରେ ବନ୍ଦ କୋଠରୀରେ ଝୁଲନ୍ତା ଅବସ୍ଥାରେ କନିଷ୍ଠ ଯନ୍ତ୍ରୀଙ୍କ ମୃତ୍ୟୁ ଘଟଣାରେ ଆଜି ଆଦିବାସୀ ସଂଗଠନ ପକ୍ଷରୁ ନ୍ୟାୟ ପାଇଁ ଭୋଗରାଇ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୃତ୍ୟୁକୁ ନେଇ ହତ୍ୟା କି ଆତ୍ମହତ୍ୟା ସନ୍ଦେହ ଥିବାବେଳେ ସଠିକ୍ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ଆଦିବାସୀ ସଂଗଠନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମନ୍ଦାରସାହି ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ମୋନାଲିସା ହେମ୍ରମ୍ଙ୍କୁ ଦେହୁର୍ଦ୍ଦାସ୍ଥିତ କମଳା ଭବନ ନାମକ ଭଡ଼ା ଘରେ ଗତ 24 ତାରିଖ ଦିନ ମୃତଦେହ ଠାବ ହୋଇଥିଲା। କିନ୍ତୁ ମୃତ୍ୟୁ ଘଟଣାକୁ ଗୋଟିଏ ସପ୍ତାହ ପୂରିଥିଲେ ମଧ୍ୟ ପୁଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରି ମାଝି ପାରଗାନ ମହଲ ସଂଗଠନ ପକ୍ଷରୁ ଭୋଗରାଇ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ତକତପୁର ସ୍ଥିତ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଭିନ୍ନ ସମସ୍ୟା ଲାଗି ରହିଛି, ଯାହାର ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମାଧାନ ହେଉନାହିଁ। ସମସ୍ୟାର ସମାଧାନ ଦାବିରେ ଛାତ୍ରଛାତ୍ରୀମାନେ ତାଲାବନ୍ଦ ଆନ୍ଦୋଳନ କରିଛନ୍ତି। ଆଜି ମହାବିଦ୍ୟାଳୟ ସମ୍ମୁଖ ଫାଟକ ବନ୍ଦ କରି ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହଷ୍ଟେଲ ଖୋଲିବାକୁ ଦାବି ସହିତ ହଷ୍ଟେଲରେ ଇନ୍ଭର୍ଟରର ବ୍ୟବସ୍ଥା କରିବା, ଶୌଚାଳୟଗୁଡ଼ିକ ସଫେଇ କରିବା, କ୍ରୀଡ଼ା ସରଞ୍ଜାମ ଉପଲବ୍ଧ କରାଇବା, ପୂର୍ବବର୍ଷମାନଙ୍କ ପରୀକ୍ଷା ପ୍ରଶ୍ନପତ୍ର ୱେବ୍ସାଇଟ୍ରେ ଉପଲବ୍ଧ କରାଇବା, ମଲ୍ଟିଜିମ୍ର ବ୍ୟବସ୍ଥା କରିବା, ବାଳକ କମନ୍ ରୁମ୍ ବ୍ୟବସ୍ଥା କରିବା ଆଦି ଦାବିରେ ତାଲାବନ୍ଦ ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀମାନେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ରୋଗୀ। କୋରାପୁଟ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସମସ୍ତ ନବଜାତ ଶିଶୁ ଓ ମା'ମାନଙ୍କୁ ଅନ୍ୟ ବିଭାଗକୁ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ କାରଣରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ। ସିଏସ୍ଏନ୍ଆର୍ ଆନୁକୂଲ୍ୟରେ କୋଟପାଡ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହଠାରେ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମଟି କୋରାପୁଟ ଜିଲ୍ଲା କୋଡିନେଟର ତଥା ଆଇନଜୀବୀ ଅଜୟ କୁମାର ଖୋସାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ କୋଟପାଡ଼ା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସମେତ ବ୍ଲକର ବିଭିନ୍ନ କାର୍ଯ୍ୟକାରୀ ସଦସ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ପିଆଇଆଇ ମେମ୍ବରମାନଙ୍କ ମଧ୍ୟରେ କିପରି ଆଇନ ସଚେତନତା କରାଇବା ସହ ଯେଉଁମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ଯଥା ମହିଳା ଓ ଶିଶୁ ଭିନ୍ନକ୍ଷମମାନଙ୍କୁ ନ୍ୟାୟ ପ୍ରଦାନ କରିବା। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ କୋର୍ଟରେ ଗତକାଲି ଏକ ଘରୁ ଡକାୟତ ସହ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଘଟଣାର ରାୟ ପ୍ରକାଶ ପାଇଛି। ବିଚାରପତି ସନ୍ତୋଷ କୁମାର ନାୟକ ଏହାର ବିଚାର କରି ଦୁଇ ଜଣ ଆସାମୀଙ୍କୁ ଦୋଷୀ ସାବ୍ୟସ୍ତ ପୂର୍ବକ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଏହା ସହିତ 5,000 ଟଙ୍କା ଜରିମାନା, ଅନାଦେ, ଅଧିକ 1 ବର୍ଷ ଅତିରିକ୍ତ ଜେଲ୍ ଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ ରହିଛି। ଆସାମୀ ଦ୍ୱୟ ହେଲେ ବାଲେଶ୍ୱର ଜିଲ୍ଲାର ବସ୍ତା ଥାନା ଅନ୍ତର୍ଗତ ଗୁହିପୁର ଗ୍ରାମର ପିଣ୍ଟୁ ସିଂ ଓ ସିମୁଳିଆ ଥାନା ଅନ୍ତର୍ଗତ ମୋରଣା ମାର୍କେଟର ଦୟାନିଧି ସିଂ। ପାଣ୍ଡିଆଙ୍କ ନାଁ ନେଇ ଚାକିରି କରାଇଦେବା ନାଁରେ ଏକାଧିକ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ ମାମଲାରେ ଫସିଥିବା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ବାଝୀଙ୍କୁ ଗତକାଲି ମାଥିଲି ପୋଲିସ ଜଗତସିଂହପୁରରୁ ଗିରଫ କରିଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି। ତେବେ 3 ଦିନ ତଳେ ବିଜେଡ଼ିରୁ ବହିଷ୍କାର ହୋଇଥିଲେ ସସ୍ମିତା ମାଝୀ। ପୁଣି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବୋରଦା ପଞ୍ଚାୟତରେ ଦେଖାଦେଇଛି ଦାଦନ ମୃତ୍ୟୁ। ସୋରଡ଼ା ବ୍ଲକ ବରଦା ଗ୍ରାମର ବଳରାମ ପ୍ରଧାନଙ୍କର ମୃତ୍ୟୁ ଘଟିଛି। ବ୍ୟକ୍ତି ଜଣକ ପରିବାର ପ୍ରତିପୋଷଣ ନିମନ୍ତେ ଖଟିବାକୁ କେରଳ ଯାଇଥିଲେ। ସେଠି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା କାରଣରୁ ଟ୍ରେନ୍ ଯୋଗେ ନିଜ ଗ୍ରାମକୁ ଫେରୁଥିବା ବେଳେ ତେନାଲି ଜଙ୍କସନ୍ ନିକଟରେ ତାଙ୍କର ମୃତ୍ୟୁ ଘଟିଥିଲା। ସେଠି ତାଙ୍କୁ ପୋଲିସ ସହାୟତାରେ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ସେଠି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବିଧାୟକ ଗ୍ରାମବାସୀଙ୍କ ସହଯୋଗ କ୍ରମେ ମୃତଦେହକୁ ଫେରାଇ ଆଣିବା ସହିତ ଶବ ସତ୍କାର କରାଯାଇଛି। ବାରିପଦା ପୌରପାଳିକା ତରଫରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ସମାରୋହ ଉଦ୍ଘାଟିତ ହୋଇଯାଇଛି। ଶନିବାର ସକାଳୁ ପୌରାଞ୍ଚଳର ରାମଧେନୁ ସମେତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ବାରିପଦା ପୌରପାଳିକା କାର୍ଯ୍ୟାଳୟ ପରିସରରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ପୌରହିତ୍ୟରେ ଅନୁଷ୍ଠିତ ହୋଇଛି। ପୌରାଞ୍ଚଳର 28 କୋଟି ୱାର୍ଡରେ ବିକାଶଧାରା ଜାରି ରହିଛି। ସହରର ବିକାଶକୁ ଦ୍ରୁତଗତିରେ ତ୍ୱରାନ୍ୱିତ କରିବା ପାଇଁ ପୌରପାଳିକା ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଇଛି ବୋଲି ବକ୍ତାମାନେ ପ୍ରଶଂସା କରିଥିଲେ।
আজি রাজ্য খাউটি কল্যাণ বিভাগ মন্ত্রী কৃষ্ণচন্দ্র পাত্র স্বায়ত্ত শাসন দিবস অবসরের ঢেঙ্কানাল যাহার নামে নামিত মহান শবর মানক মুখ্য ঢেঙ্কা শবঙ্ক প্রতিমূর্তি ঢেঙ্কানাল শহর মধ্যে বসষ্টাণ্ড নিকটে উন্মোচন করেছেন। ঢেঙ্কা শবরঙ্ক মহানতা ও গাথা ঢেঙ্কানাল তথা সারা ওড়িশাবাসীঙ্ক পাই চিরস্মরণীয় হয়ে রহিব বলে সে কইছন্তি এবং মহাত্মা গান্ধীঙ্ক দ্বারা হইতিবা দাণ্ডি যাত্রার এক প্রতিমূর্তিকে মধ্য লোকার্পণ করেছন্তি মন্ত্রী। ভারতর একমাত্র পরীক্ষিত বায়োসার পৃথ্বী প্রো মাটিকু রক্ষে সুস্থ দিয়ে নূয়া জীবন ধান পনিপরিবা ও ডালি জাতীয় ফসল পাই লাভদায়ক অমল বড়ায় রোগ কমায় আজ হি জমিরে প্রয়োগ করন্তু। রাজ্যর প্রত্যেক জেলা ও ব্লক পাই আমি ডিস্ট্রিবিউটর ও ডিলর নেউছু। যোগাযোগ পাই 9937054201 নম্বরকু ডায়াল করন্তু।